ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ। ମାନ୍ୟବର ବାଚସ୍ପତି ମହୋଦୟ, ମୋର ପ୍ରଶ୍ନ ଥିଲା ଯେ ଆମର ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଅନ୍ତର୍ଗତ ହିଡ଼ସିଂଠାରେ ହେବାକୁ ଥିବା ହିଡ଼ସିଂ ଜଳ ପ୍ରକଳ୍ପ ବର୍ତ୍ତମାନର ସ୍ଥିତି କ'ଣ, ଏହାର ସମ୍ପୂର୍ଣ୍ଣ କେବେ ହେବ? ଯେ ଏ ପ୍ରକଳ୍ପଟି ପ୍ରକୃତରେ ଅନୁଗୁଳ ଜିଲ୍ଲାର ଆମର ଅନୁଗୁଳ ବିଧାନସଭାର ଅନୁଗୁଳ ବ୍ଲକର କରଡ଼ା ସିଂ ଗ୍ରାମଠାରେ ବଉଳି ନାଳ ଉପରେ ନିର୍ମାଣ ପ୍ରସ୍ତାବ ଅଛି। ଏ ଦାବିଟି ଅନୁଗୁଳର ଆମର ଅନୁଗୁଳ ବ୍ଲକର ବହୁ ଦିନର ଦାବି। ଏହା ପୂର୍ବରୁ ସରକାରଙ୍କ ପାଖରେ ସେମାନେ ଦାବି କରି ଆସନ୍ତି, ଗୋଟେ କମିଟି ବି ହେଇଛି, ବାରମ୍ବାର ଆନ୍ଦୋଳନ ବି ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା କାମ କିଛି ମାତ୍ରାରେ ବି ସମ୍ପୂର୍ଣ୍ଣ ହେଇନି। ଯାହା ମୋ ପାଖରେ ତଥ୍ୟ ଥିଲା ଯେ ଉକ୍ତ ନଦୀବନ୍ଧଟି ଯାହା ଆମେ ମାନେ ଲୋକଙ୍କର ମାନେ ସରକାରଙ୍କର ତଥ୍ୟ ଥିଲା, ଲମ୍ବ ଥିଲା 933.00 ମିଟର ଏବଂ ଉଚ୍ଚତା 17.00 ମିଟର ଅଟେ। ଉକ୍ତ ପ୍ରକଳ୍ପ ନିର୍ମାଣ ଦ୍ୱାରା 3 ଗୋଟି ଗ୍ରାମ ଜଳବନ୍ଦୀ ହେବ, ଯଥା ହିଡ଼ସିଂ ଗ୍ରାମ, ଡ୍ରିମିରପାଲ ଗ୍ରାମ ଆଉ କଡାସିଂ ଗ୍ରାମ। ୟାଦ୍ୱାରା ଆମର ଅନୁଗୁଳ ଟିକରପଡ଼ା ରାସ୍ତାରୁ ମଧ୍ୟ 3.65 କିଲୋମିଟର ବୁଡ଼ିବ। ଉକ୍ତ ପ୍ରକଳ୍ପ ବାମ ମୁଖ୍ୟ କେନାଲ ଲମ୍ବ 17.70 କିମି ଏବଂ ଦକ୍ଷିଣ ମୁଖ୍ୟ କେନାଲ ଲମ୍ବ 8.46 କିଲୋମିଟର ପର୍ଯ୍ୟନ୍ତ ଅଟେ। ଏ ପ୍ରକଳ୍ପ ଦ୍ୱାରା ବାଚସ୍ପତି ମହୋଦୟ 3106.00 ହେକ୍ଟର ଜମି ଜଳସେଚିତ ହେବ, ଯଥା ଖରିଫ ଋତୁରେ 2366.00 ହେକ୍ଟର ଜମି ଏବଂ ରବି ଋତୁରେ 740.00 ହେକ୍ଟର ଜମି ଜଳସେଚିତ ହେବ। ଉକ୍ତ ପ୍ରକଳ୍ପ ଦ୍ୱାରା 27ଟି ଗ୍ରାମର ପ୍ରାୟ 50,000 ଲୋକ ଉପକୃତ ହେବେ, ଯାହା ଗୋଟେ ସମସ୍ତଙ୍କର ଆମର ବଡ଼ ଡିମାଣ୍ଡ ସେ ଅନୁଗୁଳ ଅଞ୍ଚଳର। ଯାହା ତଥ୍ୟ ବି ମୁଁ ଆସିଲା ପରେ ବିଧାନସଭାକୁ ବିଧାୟକ ହେଲା ପରେ ଉକ୍ତ ପ୍ରକଳ୍ପର ଆନୁଷଙ୍ଗିକ ସର୍ଭେ କାମ ସମ୍ପୂର୍ଣ୍ଣ ହୋଇଯାଇଛି। ଉକ୍ତ ପ୍ରକଳ୍ପଟି କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା 2013 ମସିହାରେ ଅନୁମୋଦନ ହୋଇଛି। ଆଉ ଗୋଟେ କଥା ହେଲା, ଉକ୍ତ ପ୍ରକଳ୍ପ ପାଇଁ ଜଙ୍ଗଲ ଜମି 87.52 ହେକ୍ଟର ବୁଡ଼ୁଥିବାରୁ ଏଥିପାଇଁ ବିକଳ୍ପ ଜମି ଚିହ୍ନଟ କରାଯାଇ ଓଡ଼ିଶା ସରକାର ଜଙ୍ଗଲ ବିଭାଗ ଦ୍ୱାରା କେନ୍ଦ୍ରୀୟ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟକୁ ପତ୍ର ସଂଖ୍ୟା 11966 ତା 5/7/2024ର ଆବଶ୍ୟକ ଅନୁମୋଦନ ନିମନ୍ତେ ପ୍ରେରଣ କରାଯାଇଛି। ଅନୁମୋଦନ ହେଲେ ଷ୍ଟେଜ୍ 1ର ଆପ୍ରୁଭାଲ୍ ହେବ। ଆଉ ଗୋଟେ ହେଲା, ଟିକେ ଟିକେ ମ୍ୟାଡ଼ାମ୍, ଏଇଟା ପ୍ରଶ୍ନଟା ଥିଲା, ମୁଁ ଉତ୍ତରଟା ମାନେ ଉତ୍ତରଟା କହୁନି, ଇଏ କେଉଁ ଜାଗାରେ ଅଛି। ବାରମ୍ବାର ଆଜିକି 15-20 ବର୍ଷ ହେଲା ସେ ଅଞ୍ଚଳର ଦାବି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତା ପରିବେଶ ମଞ୍ଜୁରୀ ହୋଇପାରିନି। ବାରମ୍ବାର ଯେତେବେଳେ ଆନ୍ଦୋଳନ ହେଉଛି ଜନସାଧାରଣଙ୍କୁ, ସେ ଅଞ୍ଚଳର ଜନସାଧାରଣଙ୍କୁ ମିଥ୍ୟା କଥା କୁହାଯାଉଛି। ତେଣୁ ମୋର କହିବା କଥା, ଏଇ ବର୍ତ୍ତମାନ ଆମ ସରକାରରେ ବର୍ତ୍ତମାନ ୟାକୁ ତୁରନ୍ତ ଏ କାର୍ଯ୍ୟକ୍ରମଟି କରାଯାଉ, ଯାହା ଅନୁଗୁଳ ବ୍ଲକର ଅନୁଗୁଳ ଜନସାଧାରଣଙ୍କର ଏଇଟା ଗୋଟେ ଡିମାଣ୍ଡ ଅଛି। ଏବଂ ଯେଉଁ ଚାଷୀମାନେ ସେଠି ଜଳସେଚନର ସୁବିଧା ନାହିଁ, ଯେଉଁ ଚାଷୀ ସେ ବନ୍ତଳା ଅଞ୍ଚଳ ଗୋଟେ କୃଷି ପ୍ରବଣ ଏରିଆ, ଯେଉଁଠିକି ଚାଷ ଉପରେ ନିର୍ଭର କରନ୍ତି। ତେଣୁ ମୋର ଦାବି ହେଲା ଯେ, ମୋର ଅନୁରୋଧ ହେଲା ଯେ ଏ କାର୍ଯ୍ୟକ୍ରମଟି କେମିତି ତୁରନ୍ତ ହେବ, ଯାହା ମାନ୍ୟବର ମନ୍ତ୍ରୀ ମହୋଦୟ କହୁଥିଲେ। ମୁଁ ଆପଣଙ୍କ ଜରିଆରେ ଆକୁ ଅନୁରୋଧ କରୁଛି ଯେ ତୁରନ୍ତ ଏ କାର୍ଯ୍ୟକ୍ରମଟି ଯେଉଁଠି ବି ଅଟକିଛି କାମଟି ତାର କରିକି ତୁରନ୍ତ କାର୍ଯ୍ୟକ୍ରମଟି କରାଯାଉ। ମାନ୍ୟବର ମନ୍ତ୍ରୀ। ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କ ପାଖରେ ମୋଠୁ ବେଶୀ ତଥ୍ୟ ଅଛି। ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କର ଯେଉଁ ଆବେଗ, ଆମେ ଏଇ ପ୍ରକଳ୍ପର ଡିପିଆର୍ ସେଣ୍ଟ୍ରାଲ ୱାଟର କମିଶନ ପାଖରେ ଆମେ ଦାଖଲ କରିଛୁ, କରାଯାଇଅଛି ଏବଂ ଆନୁଷାଙ୍ଗିକ କାର୍ଯ୍ୟ ପାଇଁ ଯେତେବେଳେ ଆମେ ସେଣ୍ଟ୍ରାଲ ୱାଟର କମିଶନର ଅନୁମତି ପାଇବୁ, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଟେଣ୍ଡର ଆହ୍ୱାନ କରାଯିବ ଏବଂ ତାକୁ ଠିକ୍ ସମୟ ସୀମା ମଧ୍ୟରେ କାର୍ଯ୍ୟକାରୀ କରାଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରରେ ଜଳ ବିନିଯୋଗ ଉପରେ ଆମେ ଆମର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କର ଏହାକୁ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯିବ।